ଇଲେକ୍ସନ ପୂର୍ବରୁ ବିଜେପି ସରକାର ବହୁତ ବଡ଼ ଗୋଟିଏ ଘୋଷଣା କରିଥିଲା। ଆଉ ବିଜେପି ସରକାର ଯଦି ବିଜୟ ହୋଇ 3000 ଟଙ୍କା ବୃଦ୍ଧି କରିବ ବୋଲି ବଡ଼ ଘୋଷଣା କରିଥିଲା। ଏବେ 3000 ଭତ୍ତା ଟଙ୍କାକୁ ନେଇ, ଭତ୍ତା ଟଙ୍କା ବୃଦ୍ଧି କରିବାକୁ ନେଇ ଆସିଲା ବହୁତ ବଡ଼ ଗୋଟିଏ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଭୁଲନ୍ତୁ ନାହିଁ। ବିଭିନ୍ନ ବର୍ଗର ବିଭିନ୍ନ ଲୋକମାନଙ୍କର ଭତ୍ତା ଟଙ୍କା ଏବେ ବଢ଼ିବାକୁ ଯାଉଛି। 1000 ବଦଳରେ ପାଇବେ 3000 ଟଙ୍କା। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବହୁତ ବଡ଼ ଘୋଷଣା କରିଛନ୍ତି। ଅର୍ଥ ବିଭାଗ ଅନୁମୋଦନ ପରେ ଏହାକୁ କାର୍ଯ୍ୟକାରୀ କରିବେ ବିଭାଗୀୟ ଅଧିକାରୀ ବାଲା କହିଛନ୍ତି। ସାମାଜିକ ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ବୟାନ ଦେଇଛନ୍ତି। ବିଧବା, ସାମାଜିକ ବରିଷ୍ଠ ସାମାଜିକ ବିଧବା ଆଉ ଦିବ୍ୟାଙ୍ଗ ମନରେ ବହୁତ ବଡ଼ ଗୋଟେ ଖୁସିର ଲହରୀ ଖେଳି ଉଠିଛି। ବିଧବା ମାଆମାନେ ରୋଗରେ ଜଡ଼ିତ ଥିବା, ପୂର୍ବତନ ସରକାର 1000 ଟଙ୍କା ଦେଉଥିବା ବିଧବା ମାଆମାନେ ଔଷଧପତ୍ର କିଣିବା ପାଇଁ ଅଣ୍ଟୁ ନଥିଲା। ଏବେ ରାଜ୍ୟ ସରକାର କହିଛନ୍ତି, ମଧୁବାବୁ ପେନ୍ସନ୍ 20 ତାରିଖ ସୁଦ୍ଧା ଭତ୍ତା ଟଙ୍କା ସମସ୍ତଙ୍କୁ ବାଣ୍ଟିବେ ବୋଲି ବଡ଼ ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ବିଜେପି ସରକାର ଇଲେକ୍ସନ ପୂର୍ବରୁ ଯାହା କହିଥିଲା, ଏବେ ତାହା ପାଳନ କରୁଛି ଧୀରେ ଧୀରେ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 100 ଦିନ ଭିତରେ 50,000 ଟଙ୍କାର ଭାଉଚର ଦେବ ବୋଲି ବଡ଼ ଘୋଷଣା କରିଥିଲା। ଦୈନିକ ମଜୁରୀ ଶ୍ରମିକମାନଙ୍କର ବୃଦ୍ଧି କଲେ ଏବେ 600 ଟଙ୍କା। କ୍ୟାବିନେଟ୍ ବୈଠକରେ ବସି ଏହାକୁ ବିଚାର କରିଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦୈନିକ ମଜୁରୀ ଶ୍ରମିକମାନଙ୍କର ବୃଦ୍ଧି କଲେ 600 ଟଙ୍କା। ଏ ଭତ୍ତା ଇଲେକ୍ସନ ପୂର୍ବରୁ ବଡ଼ ଘୋଷଣା କରିଦେଲେ। ଯଦି ବିଜୟ ଓଡ଼ିଶାରେ ଇଏ ବିଜୟ ହୋଇ ବିଜେପି ସରକାର, ତାହେଲେ ଭତ୍ତା ଟଙ୍କା 3000 ଟଙ୍କା ବୃଦ୍ଧି କରିବେ ବୋଲି। ଏବେ 3000 ଟଙ୍କା ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ବୃଦ୍ଧି କରିଛନ୍ତି ଆମ ରାଜ୍ୟ ସରକାର 3000 ଟଙ୍କା। ଯାହା ବିଜେପି ପ୍ରତିଶ୍ରୁତି ଦେଇଛି, ତାହା ହିଁ ଧୀରେ ଧୀରେ ପାଳନ କରୁଛି। ଇଲେକ୍ସନ ପୂର୍ବରୁ ଯାହା ଘୋଷଣା କରିଥିଲେ, ଏବେ ତାହା ଧୀରେ ଧୀରେ ସବୁ ଯୋଜନା ପାଳନ କରୁଛନ୍ତି। ସବୁ ଯୋଜନା ଧୀରେ ଧୀରେ ପାଳନ କରୁଛନ୍ତି ଆମ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଇଲେକ୍ସନ ପୂର୍ବରୁ କହିଥିଲେ, ଯଦି ଓଡ଼ିଶାରେ ବିଜେପି ସରକାର ଆସେ, 3000 ଟଙ୍କା ଭତ୍ତା ବୃଦ୍ଧି କରିବା ପାଇଁ। ଏବେ 3000 ଟଙ୍କା ବୃଦ୍ଧି କରିଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାମାନଙ୍କୁ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ଶ୍ରମିକମାନଙ୍କ ପାଇଁ ଦୈନିକ ମଜୁରୀ ଶ୍ରମିକମାନଙ୍କର 600 ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପ୍ରତ୍ୟେକ ଯୋଜନା ଯାହା ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ଧୀରେ ଧୀରେ ପାଳନ କରୁଛନ୍ତି। ସବୁ ଯୋଜନା ଧୀରେ ଧୀରେ ଆମ ରାଜ୍ୟ ସରକାର ସବୁ ଯୋଜନା ପାଳନ କରୁଛନ୍ତି। ବିଜେପି ସରକାର ଯାହା କହିଥିଲା, ଓଡ଼ିଶାରେ ଯଦି ବିଜେପି ସରକାର ବିଜୟ ହୋଇ ସବୁ ଯୋଜନା ଧୀରେ ଧୀରେ ଆରମ୍ଭ କରିବେ। ଏବେ ସବୁ ଯୋଜନା ଧୀରେ ଧୀରେ ବିଜେପି ସରକାର ଆରମ୍ଭ କରିଛି। 50,000 ଟଙ୍କା ଭାଉଚର ମହିଳାମାନଙ୍କୁ ଦେବେ, ଶ୍ରମିକମାନଙ୍କୁ 600 ଟଙ୍କା ବୃଦ୍ଧି କଲେ, ମଜୁରୀ ବୃଦ୍ଧି କଲେ, ବିଧବା ମାଆମାନଙ୍କର 3000 ଟଙ୍କା ଭତ୍ତା ବଢ଼େଇଲେ। ସବୁ ମାନେ ଯୋଜନା ଧୀରେ ଧୀରେ ଲାଗୁ କରିବାକୁ ଯାଉଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଯାହା ଇଲେକ୍ସନ ପୂର୍ବରୁ କହିଥିଲେ, ତାହା ହିଁ ଏବେ ପାଳନ କରୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।